ଯଦି ଆଜି ଆପଣଙ୍କ ପ୍ୟାରେଣ୍ଟସ୍ ଜୀବିତ ଅଛନ୍ତି, ତାଙ୍କୁ ଟିକେ ସମୟ ଦିଅନ୍ତୁ, କାରଣ ଆପଣଙ୍କ ପିଲାମାନେ ଶବ୍ଦ ନୁହଁ, ବରଂ ବ୍ୟବହାର ଶିଖନ୍ତି। ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ଛୋଟିଆ ଗାଁରେ ରଘୁନାଥ ନାମକ ଜଣେ ବ୍ୟକ୍ତି ରହୁଥିଲେ ଆଉ ସେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ବା ବାପା ମାଆଙ୍କ ସହିତ ସଠିକ୍ ଭାବରେ ବ୍ୟବହାର କରୁନଥିଲେ, ତାଙ୍କ ସହିତ ଠିକ୍ ଭାବେ କଥାବାର୍ତ୍ତା କରୁନଥିଲେ। ଯେତେବେଳେ ମା ତାଙ୍କୁ କିଛି ପଚାରନ୍ତି, ସେ ବିରକ୍ତ ହୋଇଯାଇଥାଏ ଆଉ ରାଗିଯାଇ ଚିଡ଼ଚିଡ଼ ହୋଇ ତାଙ୍କୁ ଗାଳିଗୁଲଜ କରିଥାଏ। ଆଉ ଯେତେବେଳେ ବାପା ତାଙ୍କୁ କିଛି ଉପଦେଶ ଦିଅନ୍ତି, ସେତେବେଳେ ସେ କହେ, "ତୁମେ ପୁରୁଣା ଜମାନାର ଲୋକ, ତୁମେ ଚୁପଚାପ ରୁହ।" ଆଉ ଏଇସବୁ ଘଟଣା ତାଙ୍କ ସାନ ପୁଅ ସୁମନ ସବୁଦିନ ଦେଖୁଥାଏ। ଦିନେ ରଘୁନାଥଙ୍କ ବାପା ମା ବୃଦ୍ଧ ହେବାକୁ ଲାଗିଲେ ଆଉ କିଛି ଦିନ ପରେ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଆଉ ଏବେ ରଘୁନାଥ ମଧ୍ୟ ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଲା। ଦିନେ ସେ ତାଙ୍କ ସାନ ପୁଅ ସୁମନକୁ କହିଲା, "ଆରେ ବାବୁ, ଟିକେ ଆସ, ମୋ ପାଖରେ ବସ, ତୋ ସହିତ ଟିକେ କଥାବାର୍ତ୍ତା ହେବି।" କିନ୍ତୁ ସେତେବେଳେ ତାଙ୍କ ସାନ ପୁଅ ସୁମନ ମୋବାଇଲରେ ବ୍ୟସ୍ତ ଥିଲା ଆଉ ମୋବାଇଲରୁ ଆଖି ନ ହଟେଇ ତାଙ୍କ ବାପାକୁ କହିଲା, "ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ଆମେ ପୁଣି ପରେ କଥା ହେବା।" ଆଉ ରଘୁନାଥ ସେତେବେଳେ ବୁଝିଗଲେ ଯେ ଯେଉଁ ବ୍ୟବହାର ମୁଁ ମୋ ବାପା ମାଆଙ୍କୁ କରିଥିଲି, ମୋ ପ୍ୟାରେଣ୍ଟସ୍ ସହିତ ମୁଁ କରିଥିଲି, ଠିକ୍ ସେଇ ବ୍ୟବହାର ଆଜି ମୋ ପୁଅ ସୁମନ ମୋ ସହିତ କରୁଛି। ଏହା ଭାବି କାନ୍ଦିବାକୁ ଲାଗିଲା। ତ ଫ୍ରେଣ୍ଡସ୍, ଏଠି ଗୋଟିଏ କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଯେଉଁ ବ୍ୟବହାର ଆମେ ଆମ ପ୍ୟାରେଣ୍ଟସ୍ଙ୍କ ସହ କରିଥାନ୍ତି, ଆମ ବାପା ମାଆଙ୍କ ସହିତ କରିଥାନ୍ତି, ଠିକ୍ ସେଇ ବ୍ୟବହାର ଆମକୁ ଆମ ପିଲାମାନେ ମଧ୍ୟ କରିବେ। ଯଦି ଆମେ ସେମାନଙ୍କ ସହିତ ଭଲ ବର୍ତ୍ତାବ କରିବା, ତାଙ୍କୁ ସେବା କରିବା, ତାଙ୍କୁ ଭଲ ପାଇବା, ତେବେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ତାହା ହିଁ ପ୍ରାପ୍ତ ହେବ। ଯଦି ଆଜି ଆପଣଙ୍କ ପ୍ୟାରେଣ୍ଟସ୍ ଜୀବିତ ଅଛନ୍ତି, ତେବେ ତାଙ୍କୁ ଟିକେ ସମୟ ଦିଅନ୍ତୁ, ତାଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହୁଅନ୍ତୁ, କାରଣ ଆମ ପିଲାମାନେ କେବଳ ଶବ୍ଦ ନୁହଁ, ବରଂ ବ୍ୟବହାର ଶିଖନ୍ତି। ଯଦି କାହାଣୀଟି ଆପଣଙ୍କ ମନକୁ ଛୁଇଁ ପାରିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।